ରାଜ୍ୟରେ ଧାନ କିଣା କି ଅସଲି ଓ ନକଲି ଚକ୍ରବିହୁରେ ଚାଷୀ ଟାର୍ଗେଟ ସରି ଆସୁଛି କିନ୍ତୁ ମଣ୍ଡିରେ ପଡ଼ିଛି ଧାନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ପ୍ରଶାସନ ଚୁପ। ଇଏ ହେଉଛି କୁଚିଣ୍ଡାର ବ୍ଲକ କିରା ଶାସନ ଗାଁର ମଣ୍ଡିରେ ପଡ଼ି ରହିଛି ଶହଶହ କ୍ୱିଣ୍ଟାଲ ଧାନ। ଚାଷୀ ଅଭିଯୋଗ କରିଛନ୍ତି ଟୋକନ ପାଇନଥିବାରୁ 400 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି କରିପାରିନାହିଁ। ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଯୋଗୁଁ କୁଚିଣ୍ଡାର 200ରୁ ଅଧିକ ଚାଷୀ ସମ୍ପୂର୍ଣ୍ଣ ଭାବେ ଧାନ ବିକ୍ରି କରିପାରିନଥିବା ଅଭିଯୋଗ ହୋଇଛି। ମୋଟ 40 ଏକର ଜମିରେ ଧାନ ଚାଷ ହୋଇଥିବା ବେଳେ ମାତ୍ର 24 ଏକର ଚାଷ ଜମିର ଟୋକନ ଆସିଛି। ବକେୟା ଧାନ କିଣିବା ପାଇଁ ନ୍ୟାୟାଳୟ ନିର୍ଦ୍ଦେଶ ଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରସ୍ତୁତି ଆରମ୍ଭ ହୋଇନାହିଁ। ଧାନ କିଣା ପାଇଁ ମାର୍ଚ୍ଚ ମାସରେ ଟାର୍ଗେଟ ସରୁଥିବା ବେଳେ ପ୍ରଶାସନ ଟାର୍ଗେଟ ସରିଥିବା କହି ଆଗୁଆ ମଣ୍ଡି ବନ୍ଦ କରିଦେଇଛନ୍ତି, ଫଳରେ ଜଣେ କି ଦୁଇ ଜଣ ନୁହଁ କୁଚିଣ୍ଡା ଅଞ୍ଚଳର ଆହୁରି 200 ଚାଷୀ ଟୋକନ ଆସିନଥିବାରୁ ଧାନ ବିକ୍ରି କରିବାରୁ ବଞ୍ଚିତ। 21 ଏକର ଜମିର ଆପ୍ଲାଏ କରିଥିଲୁ, ତାଙ୍କର ଆସିଛେ ମୋଟେ 6 ଏକର 60 ଡିସମିଲ ଆସିଛେ ଧାନ କା ବୋଲେ ହେଥିଲାଗି ଆମେ ଆଉ ଧାନ ଆଉ ବିକିନି ପାରିବେ। ମୋର ଘରେ କିଛି ନେଲେ ବି ଆଉ 400 କ୍ୱିଣ୍ଟାଲ ଉପରେ ଧାନ ଅଛି, ଏଖେନ ତକ ଧାନ ବିକି ନିହା ପାରୁ। ଯେନ୍ତିର୍ ଲାଗି କି ଆମେ ବ୍ୟାଙ୍କର ଲୋନ୍ ଦେଇ ନିହା ପାରେ, ମୁଇଁ ଦୋକାନରୁ ଆମେ ଧାନ ବିହନ କିଣିଛୁଁ, ଇଏ ସାର କିଣିଛୁଁ, ତାଙ୍କର ମୁଇଁ ଏଖେନ ତକର ପଇସା ଦେଇ ନିହା ପାରେ। ଭଦ୍ରକରେ ସମାନ ଅବସ୍ଥା। ଜିଲ୍ଲାରେ 99,133 ଜଣ ଚାଷୀ ଧାନ ବିକ୍ରି କରିବାକୁ ପଞ୍ଜୀକୃତ କରିଥିଲେ କିନ୍ତୁ ଏବେ ସୁଦ୍ଧା ଧାନ ବିକ୍ରି କରିଛନ୍ତି ମାତ୍ର 49,525 ଜଣ। ସରକାର 26,13,735 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ କିନ୍ତୁ ଫେବୃଆରୀ 11 ତାରିଖ ସୁଦ୍ଧା କିଣିଛନ୍ତି 19,44,784 କ୍ୱିଣ୍ଟାଲ ଧାନ। ଜିଲ୍ଲାରେ ଏବେ ବି 40,000 ଚାଷୀ ଧାନ ବିକ୍ରୟ ପାଇଁ ରହିଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖରେ ଟାର୍ଗେଟ ରହିଛି ମାତ୍ର 6 ଲକ୍ଷ। ସେହିପରି ଜିଲ୍ଲାର ଗଣିଜଙ୍ଗ ସେବା ସମବାୟ ସମିତିରେ 8 ଦିନରୁ ଅଧିକ ହେବ ଚାଷୀ ଧାନ ଦେଇଥିଲେ କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ମଣ୍ଡିରୁ ଉଠିପାରିନାହିଁ। ସୋସାଇଟି ଅଧିକାରୀ କହୁଛନ୍ତି ଆମ ପାଖରେ ଟାର୍ଗେଟ ନାହିଁ। ଆଗରୁ ଯେଉଁ ଧାନ ଦିଆ ହେଇଥିଲା ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ, 10 ତାରିଖଠୁ ପଇସା ପତ୍ର ବି ଯେଉଁମାନେ ଧାନ ପକେଇଥିଲେ ସେମାନେ ଠିକ୍ ସୁରୁଖୁରୁ ପଇସା ପତ୍ର ବି ପାଇପାରୁନାହାନ୍ତି। ଏଠି ଧାନ ପକେଇକି 15 ଦିନ ହେଲା ଜଗିଛୁ, ଛେଣ୍ଡ ଖାଉଛନ୍ତି, ବୁଦା ଖାଉଛନ୍ତି, ରାତିରେ ନ ଜଗିନେ ବି ଚୋରି ହେଉଛି। ଯେଉଁ ଟାର୍ଗେଟ କଥା କହୁଛନ୍ତି ଚାଷୀମାନେ କ'ଣ ଟାର୍ଗେଟ ବୁଝନ୍ତି? ଆପଣ ଯେଉଁ କହୁଥିଲେ ଟିକେ ଆଗରୁ ଯେଉଁ 6 ଲକ୍ଷ ବାଲାନ୍ସ ବର୍ତ୍ତମାନ ସିଏସ୍ଓଙ୍କ କି କଲେକ୍ଟରଙ୍କ ହାତରେ ଅଛି, 6 ଲକ୍ଷ ଯେଉଁ ଅଛି ତାପରେ ଗାଡ଼ି 5 ଦିନ ହେଲା କାହିଁକି ଆସୁନି? ଯଦି ଗାଡ଼ି ଅଛି ମଣ୍ଡିରୁ ଧାନଟା କାହିଁକି ଉଠିଲାନି? ଇଏ ଯେଉଁ କ୍ୱେଶ୍ଚନ୍ ମାର୍କ କଲେକ୍ଟର ଭେଟିଥିଲେ, କଲେକ୍ଟର କହିଲେଣି ଯେ ତମେମାନେ ଆଉ ମୁଣ୍ଡ ପୁରାଉ ନାହିଁ। ଆମେ ତ ଆଜିକାଲି ଠକଉଛନ୍ତି, ଜାନୁଆରୀ 14 ଥିଲା, ଆଜିକାଲି ଆଖି ସ୍କାନ୍ କରିବ କରି ଦେଉନାହାନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2,930 ଟଙ୍କା କରିବାକୁ ଦାବି କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ରାଜ୍ୟରେ ଚାଷୀଙ୍କୁ ମିଳୁନି ବର୍ତ୍ତମାନର ଏମ୍ଏସ୍ପି 2,040 ଟଙ୍କା। ଧାନ କିଣା ବ୍ୟବସ୍ଥାରେ ଚାଷୀ ସବୁ ପ୍ରକାର ଶୋଷଣର ଶିକାର ହେଉଛି। କେତେବେଳେ ଚାଷୀ ପାଖରେ ଧାନ ଥାଇ ଟୋକନ ଅବଧି ସରିଯାଉଛି, ତ କେତେବେଳେ କଟନୀ ଛଟନୀର ଶିକାର, ଆଉ କେତେବେଳେ ସରକାର ମିଲର ମଧୁଚନ୍ଦ୍ରିକାରେ ଅତ୍ୟାଚାରିତ ଅନ୍ନଦାତା। ମଣ୍ଡିରେ ବିକ୍ରି ହୋଇ ନପାରି ଶହଶହ ବସ୍ତା ଧାନ ପଡ଼ି ରହିଛି। ସେପଟେ ସରକାରଙ୍କ ମନ୍ତ୍ରୀ କହୁଛନ୍ତି ସବୁ ଧାନ କିଣିପାରିବେନି ସରକାର। ମଣ୍ଡି ଅଛି, ସମସ୍ୟା ରହିବ, 100କୁ 100 ଧାନ ଆମେ ଯେତେ ଉତ୍ପାଦିତ ହଉଛି କେହି କେବେ କିଣିପାରିନି କି କିଣିପାରିବନି। ଆମ ଧାନ ଉତ୍ପାଦନ 3 ଗୁଣା ବଢିଗଲେଣି, 3 ଥର ଆମେ କୃଷି କର୍ମଣ ପୁରସ୍କାର ପାଇସାରିଲେଣି। ସରି ଆସୁଛି ଧାନ କିଣା ଅବଧି, କିନ୍ତୁ ବିକ୍ରି ହୋଇପାରିନି ଅଧାରୁ ଅଧିକ ଚାଷୀଙ୍କ ଧାନ। ବଡ଼ ପ୍ରଶ୍ନ, ଚାଷୀଙ୍କ ଏହି ସମସ୍ୟାର ସମାଧାନ କେବେ? ଅପେକ୍ଷାରେ କେବଳ ଭଦ୍ରକ କି କୁଚିଣ୍ଡାର ଚାଷୀ ନୁହନ୍ତି, ପୁରା ରାଜ୍ୟର ଚାଷୀ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ସହ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।